ଶ୍ରୋତା ବନ୍ଧୁ, ମୁଁ ଲିପି ପୁଷ୍ପା ଏଇ ବନ୍ଧୁତ୍ୱ ଦିବସ ଉପଲକ୍ଷେ ଆପଣଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର ମନଛୁଆଁ କାହାଣୀର ଭେଟି। କାହାଣୀଟିର ନାମ ହେଉଛି ପ୍ରେମପତ୍ର। ଲେଖକ ହେଉଛନ୍ତି ତପନ ସାହୁ ଆଉ ଉପସ୍ଥାପନା କରିବାକୁ ଯାଉଛି ମୁଁ ଲିପି ପୁଷ୍ପା ସାହୁ। ସକାଳୁ ସକାଳୁ ହ୍ୱାଟ୍ସଆପ୍ ଖୋଲୁ ଖୋଲୁ ରୋହିଣୀର ନଜର ପଡ଼ିଲା ଗୋଟେ ଅନନୋନ୍ ନମ୍ବରରୁ ଆସିଥିବା ମେସେଜ ଉପରେ। ମେସେଜରେ ଲେଖାଥିଲା, wish you a happy friendship day dear Rohini. Rohini reply ଦେବା ପୂର୍ବରୁ ସେ ମେସେଜ ପଠାଇଥିବା ବ୍ୟକ୍ତିଙ୍କ ପ୍ରୋଫାଇଲ ଫଟୋ ଚେକ୍ କରେ। ବ୍ୟକ୍ତି ଜଣକ ରୋହିଣୀ ପାଇଁ ସମ୍ପୂର୍ଣ୍ଣ ଅଚିହ୍ନା ଓ ଅଜଣା ଥିଲେ। ତଥାପି ରୋହିଣୀ ରିପ୍ଲାଏ କରେ, I am sorry, do you know me? ସେପଟୁ ମେସେଜ ଆସେ, ହଁ ଜାଣିଛି, ଜାଣିଛି ବୋଲି ତ ଫ୍ରେଣ୍ଡସିପ୍ ଡେ ୱିଶ୍ କଲି। ମୋ ଡିପି ଦେଖି ଚିହ୍ନିବାକୁ ଚେଷ୍ଟା କର, ଟିକେ କଲେଜ ବେଳର କଥା ମନେ ପକାଅ ରୋହିଣୀ। ଅବଶ୍ୟ ଟିକେ କଷ୍ଟ ହେବ, କାରଣ ୟା ଭିତରେ ବିତି ଯାଇଛି ଦୀର୍ଘ 25 ବର୍ଷ। ସେପଟେ ରିପ୍ଲାଏ ଆସିଥିବା ଏତେ ବଡ଼ ମେସେଜକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଏ ରୋହିଣୀ। ଯେତେ ଚେଷ୍ଟା କଲେ ବି ଫଟୋରେ ଥିବା ସେ ଲୋକକୁ ଚିହ୍ନି ପାରୁନଥାଏ ସେ। ପ୍ରତ୍ୟୁତ୍ତରରେ ରୋହିଣୀ କୁହେ, ନା ମୁଁ ଆପଣଙ୍କୁ ଚିହ୍ନି ପାରୁନି, କିଏ ଆପଣ? ଦୟାକରି ପରିଚୟ ଦିଅନ୍ତୁ। ସେପଟେ ଉତ୍ତର ଆସେ, ଆରେ ମନେ ପକାଅ, ସେଦିନ ସ୍ୱପ୍ନ ହାତରେ ତୁମକୁ ଗୋଟେ ପୁଅ ଲଭ୍ ଲେଟର ଦେଇଥିଲା, ଆଉ ତା ପରଦିନ ତମେ ସେ ପୁଅ ଆଖି ସାମ୍ନାରେ ହିଁ ଅତି ନିଷ୍ଠୁରତାର ସହିତ ଚିରି ଦେଇଥିଲ ସେ ପ୍ରେମପତ୍ରକୁ। ଏକଥା ଶୁଣି ଅତି ଉତ୍ସାହର ସହ ରୋହିଣୀ କୁହେ, ଓ ଆଚ୍ଛା, ତମେ ତାହେଲେ ସୁଭାଶିଷ। କଣ କରୁଛ ଏବେ? କେମିତି ଅଛ? ଆଉ ତୁମ ସ୍ତ୍ରୀ, ପିଲା ଛୁଆ ସେମାନେ ସବୁ କେମିତି ଅଛନ୍ତି? ଶୁଣ, ତୁମର ଗୋଟେ ଫ୍ୟାମିଲି ଫଟୋ ପଠେଇଲ। ଖୁବ୍ ଉତ୍କଣ୍ଠାର ସହ ଏମିତି ସବୁ ମେସେଜ କରିଚାଲେ ରୋହିଣୀ। ସେ ବ୍ୟକ୍ତି ଜଣକ ରୋହିଣୀର କଲେଜ ବେଳର ସାଙ୍ଗ ସୁଭାଶିଷ ବୋଲି ଜାଣିସାରିବା ପରେ ଖୁସିରେ ଆତ୍ମହରା ହୋଇପଡ଼େ ସେ। କିନ୍ତୁ ସେପଟ ଫ୍ୟାମିଲି ଫଟୋ ପଠାଇବାରେ ବିଳମ୍ବ କରୁଥାନ୍ତି ସୁଭାଶିଷ। ସେ ସମୟ ମଧ୍ୟରେ ରୋହିଣୀ ଯାଇ ନିଜ ପୁରୁଣା ଡାଏରୀ ଖେଳାଇ ସେଦିନ ସୁଭାଶିଷ ଦେଇଥିବା ଲଭ୍ ଲେଟରକୁ ଖୋଜିବାରେ ଲାଗିଯାଏ ଏବଂ ଚିଠିଟିକୁ ପାଇସାରିବା ପରେ ଫଟୋ ଉଠାଇ ପଠାଇ ଦିଏ ସୁଭାଶିଷ ପାଖକୁ। ଆଉ ମେସେଜରେ ଲେଖେ, ଦେଖ ଏ ହେଉଛି ତମର ସେଇ ପ୍ରେମପତ୍ର। ମୁଁ ସେଦିନ ଅଲଗା କାଗଜ ଖଣ୍ଡେ ଚିରିଥିଲି, ତୁମ ପ୍ରେମପତ୍ର ନୁହେଁ। ତୁମେ ପ୍ରପୋଜ କରିବା ଆଗରୁ ହିଁ ମୋ ବାହାଘର ଠିକ୍ ହୋଇସାରିଥିଲା। ଆଉ ଘର ଲୋକ ଅପେକ୍ଷା କରିଥିଲେ କେବେ ମୋ ପାଠ ପଢ଼ା ସରିବ, ଆଉ ତାପରେ ମୋ ଇଚ୍ଛା ବିରୁଦ୍ଧରେ ହିଁ ସମ୍ପନ୍ନ ହେଲା ମୋ ବାହାଘର। ଏବେ ତ ମୋ ଡିପିରେ ଅଛି ମୋ ପୁଅ ଆଉ ସ୍ୱାମୀଙ୍କ ସହ ମୋ ଫଟୋ। ତମ ଫ୍ୟାମିଲି ଫଟୋ ଜଲ୍ଦି ପଠାଅ, ମୁଁ ମଧ୍ୟ ତୁମ ପରିବାରକୁ ଦେଖିବାକୁ ଚାହେଁ। ରୋହିଣୀ ପଠାଇଥିବା ଫଟୋ ଆଉ ମେସେଜକୁ ଦେଖି ସୁଭାଶିଷ ଜାଣିପାରୁନଥିଲେ କେମିତି କହିବେ ଯେ ସେ ଆଜି ପର୍ଯ୍ୟନ୍ତ ଅବିବାହିତ ଅଛନ୍ତି ବୋଲି। ଆଉ ରୋହିଣୀର ଫଟୋ ସହ ତା ସ୍ୱାମୀ ଓ ପୁଅଙ୍କ ଫଟୋ ଦେଖି ସାରିବା ପରେ ସୁଭାଶିଷ ଭାବି ଚାଲନ୍ତି, ବୋଧହୁଏ କିଛି ପ୍ରେମ ବନ୍ଧୁତ୍ୱର ପାହାଡ଼ ତଳେ ଚାପି ହୋଇ ସମାଧି ନେଇଯିବାଟା ହିଁ ଭଲ। ରୋହିଣୀର ମେସେଜର ଆଉ ରିପ୍ଲାଏ ନ ଦେଇ ସେ ପୁରୁଣା ପ୍ରେମ ଚିଠିକୁ ତନ୍ନ ତନ୍ନ କରି ପଢ଼ିବାକୁ ଲାଗିଯାଆନ୍ତି ସୁଭାଶିଷ। ଆଉ ଭାବି ଚାଲନ୍ତି, ପ୍ରେମଠାରୁ ବନ୍ଧୁତା ହିଁ ସଦା ସର୍ବଦା ଶ୍ରେଷ୍ଠ। ଆଶା କରୁଛି ଆପଣଙ୍କୁ ଏ କାହାଣୀଟି ନିଶ୍ଚୟ ଭଲ ଲାଗିଥିବ। କାହାଣୀଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣାଇବେ।